ଦିସ୍ ଚ୍ୟାନେଲ ଜୟ ଜଗନ୍ନାଥ। ତ ପ୍ଲାନ୍ ଆମର ଏବେ ଯେଉଁଟାକି ହେଇଯାଇଛି କୋରାପୁଟ, ଆମର ଅଲରେଡ଼ି ବ୍ୟାଗ୍ ପ୍ୟାକିଂ ମେକିଂ ସବୁ ସରିଯାଇଛି। ତ ଏବେ ଟାଇମ୍ ଆସିଗଲାଣି 3:30, ଜଲ୍ଦି ବାହାରିବା, ଲେଟ୍ ହେଇଗଲାଣି। ତ ଦେଖିବା କେମିତି ସାରା ଭ୍ୟୁ ଆସୁଛି କୋରାପୁଟର, ବହୁତ ସାରା ମଜା ମସ୍ତି ହବ, ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ତ 2024 ଏଇଟା ଆମର ଫାଷ୍ଟ ଟ୍ରିପ। ତ 2023 ଆପଣମାନେ ଦେଖୁଥିବେ ଦାରିଙ୍ଗବାଡ଼ି, ସିଂହଳି, ବହୁତ ସାରା ଜାଗା ଆମେ ବୁଲିଥିଲୁ। ତ ଆଜ୍ ୟୁଜୁଆଲ୍ ଆମେ ସେଇ 3 ଜଣ ହିଁ ସବୁଆଡ଼େ ବୁଲିବାକୁ ଯାଉ, ନିକି, ସଞ୍ଜୀବ ଆଉ ମୁଁ। ତ ଆମେ ଏଇଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛୁ, ଏଇଟା କେଉଁ ଜାଗା ମୁଁ ଠିକ୍ସେ ଜାଣିନି। ତ ଏଠି ରେଷ୍ଟ ନଥିଲୁ କାହିଁକିନା 3 ରାତିରୁ ଆମେ ଉଠିକି ଆସିଲୁଣି, ନିଦ ଲାଗୁଛି ସମସ୍ତଙ୍କୁ, ଏଇଠି ସମସ୍ତେ ଶୋଇପଡ଼ିଛନ୍ତି। ଏବେ ଆମେ ଆସି ଅଛୁ ବରହମପୁର ମାର୍କେଟରେ। ତ ଏଠି ରହିଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ତ ଆମେ ମିନିମମ୍ 200 କିଲୋମିଟର କ୍ରସ୍ କରିସାରିଲୁଣି। ତ ଏଇଠି ଟିକେ ବ୍ରେକଫାଷ୍ଟ କରିଦେବା। ଆନ୍ଧ୍ରା ବର୍ଡର ଷ୍ଟାର୍ଟ ହେଇଯାଇଛି, ପଛରେ ଆନ୍ଧ୍ରା ବର୍ଡର ଗଲା, ଇଏ ଦେଖେଇବ ଏବେ କଣ ଲାଭ, କିଛି ଲାଭ ନାହିଁ। ଆମେ ଟିକେ ରହିଥିଲୁ ଫ୍ୟୁଲ୍ ଅପ୍ କରିବାକୁ, ଆମେ ଅଲରେଡ଼ି ଆନ୍ଧ୍ରା ବର୍ଡର ପଶିସାରିଲୁଣି। ଆମେ ବାଇକ୍ରେ ଯେଉଁ ରାସ୍ତାରେ ଯାଇଥିଲୁ ସେ ରାସ୍ତାଟା ଖରାପ ଥିଲା ଆଗରୁ, ଏବେ କ'ଣ ହେଇଥିବ ଜଣା ନାହିଁ। ଭାବୁଛୁ ସାଲୁ ଘାଟି ଦେଇକି ଯିବୁ କି ଓଡ଼ିଶା ଦେଇକି ଯିବୁ, ସେଇଟା ସାଲୁ ପହଞ୍ଚିକି ଡିସାଇଡ଼ କରିବୁ କେଉଁଠି ଯିବୁ ବୋଲି ରାସ୍ତା ଦେଖିକି। ଏଇଠି ଗୋଟେ ହୋଟେଲ ଦେଖି ରହିଲୁ, ଶ୍ରୀରାମ ହୋଟେଲ। ତ ଆଜିର ଆମର ପ୍ଲାନ୍ ଥିଲା କି ଆମେ ଦେଓମାଳି ଟପ୍ରେ କ୍ୟାମ୍ପ କରିବୁ ବୋଲି, ତ ସେଇଟା କ୍ୟାନ୍ସଲ ହେଲା କାହିଁକିନା ଆମେ ବହୁତ ରାତିରୁ ଉଠିକି ଆସିଲୁ, 3 ରାତିରେ ବହୁତ ମାନେ ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ରେଷ୍ଟ ନେବା ପାଇଁ ଗୋଟେ ରୁମ୍ ବୁକିଂ କଲୁ। ଏଇ ଯେଉଁ ମାର୍କେଟଟା ଆମେ ରହିଛୁ ଏଇଟା ସିମିଲଗୁଡ଼ାର ଆପେଲ ଭିଲା ହୋଟେଲ। ତ ରୁମ୍ର ରିଭ୍ୟୁ ଆପଣମାନଙ୍କୁ ଦେଇଦେଉଛି, ଏଇଠି ଗୋଟେ ଟିଭି ଅଛି, ଏଠି ରାଗ୍ ଅଛି, ଏଇଟା ବେଡ୍ କିଛି ଏମିତି ଅଛି, ଆଉ ଫ୍ୟାନ୍ ଅଛି। ଏଠି ଭଲ ଅଛି ରୁମ୍ଟା, ମାନେ 3 ଜଣଙ୍କ ପାଇଁ ଆଫୋର୍ଡେବଲ୍ ଅଛି, 1800 ନେଉଛନ୍ତି, ଭଲ ଅଛି। ଏସି ବି ଅଛି, ଦେନ୍ ଆପଣମାନେ ଆସି ରହିପାରିବେ, ବହୁତ ଭଲ ଫାସିଲିଟି ଅଛି। ଆର ମେନ୍ ୱାସରୁମ୍ଟା ବହୁତ ଭଲ ଅଛି, ଏଠି ଗୋଟେ ଆପଣଙ୍କୁ ମିରର୍ ଦିଆଯାଉଛି, ଦେନ୍ ୱାସରୁମ୍ଟା ଟିକେ ଦେଖିବେ, ୱାସରୁମ୍ଟା ବହୁତ ଭଲ ଲାଗୁଛି, ଆକ୍ଚୁଆଲି ଆମର କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏଠିକି ଆସିଲେ ସିଙ୍ଗୁଡ଼ି ଗୁଡ଼ାର ଅଛି ହୋଟେଲ ଆପେଲ ଭିଲା, ଏଠି ଆପଣ କଣ୍ଟାକ୍ଟ କରନ୍ତୁ, ବହୁତ ଭଲ ଲାଗିବ ରହିଲେ ଏଠି। ତ ଏବେ ରୁମ୍ରେ ସାମାନ ବାଗର ଥୋଇଦେଇ ଆମେ ଏବେ ଫ୍ରେଶ୍ ହେଇ ବାହାରି ଗଲୁ ପୁର୍ସିଲ, ଆଉ ଏଇଠୁ 20 କିଲୋମିଟର୍ସ ହବ। ତ ଦେଖିବା ସେଠାରେ କ'ଣ ଭ୍ୟୁ କେମିତି ଅଛି, ଏଇଟା ମୋର ଫାଷ୍ଟ କୋରାପୁଟରେ, ତ ମୁଁ ବେଶୀ କିଛି ଜାଣିନି, ସଞ୍ଜୀବ ଆଗରୁ 2 ଥର ଆସିଛି, ତ ସେ ବହୁତ କିଛି ନଲେଜ୍ ଅଛି ତାର କୋରାପୁଟ ବିଷୟରେ, ତ ସିଏ ଆମକୁ ନେଇକି ଯିବ। ତ ଲେଟ୍ସ ସି ଦେଖ। ଆଉ
टे फटोसुट चलता ये गोटे बढ़िया मस्त भ्यू अच्छी आउ मोर फटोसुट हो गला तो इनस्टाग्राम आईड ना है मिलन ब्लॉग्स आप चेकआउट करदे तो ये भ्यूटा देख पड़ते अनएक्सपेक्टेड ओडिशा आमे आसी पहुँच गलु गिलीमा कि पुटसिल कह जाए तो एबे आमे ड्रोन सर्ट्स नवा तो ये रिल्स फिल सुटिंग होपे ड्रोन सर्ट भी नवा तो किसी फोटो सुट कर सारे ड्रोन सर्ट केमी लगे से कमेंट जन